ପ୍ରତି ଶନିବାର ଦିନ ମୋତେ ବଧୂବେଶରେ ସଜେଇ ପ୍ରସ୍ତୁତ କରୁଥିଲେ ଏବଂ ପିନ୍ଧିବା ପାଇଁ ବହୁତ ଛୋଟ ପୋଷାକ ଦେଉଥିଲେ। ମୋର ପୂରା ଶରୀର ସେହି ପୋଷାକରେ ଦୃଶ୍ୟମାନ ହେଉଥିଲା ଏବଂ ତାପରେ ସେ ତାଙ୍କ ସାଙ୍ଗମାନଙ୍କ ସହିତ ମିଶି ମୋ ସହ ରାତିସାରା ଜଣକ ପରେ ଜଣେ। ମୋର ବିବାହର କିଛି ଦିନ ବିତିଥିଲା। ଦିନେ ଶନିବାର ଅପରାହ୍ନରେ ମୋ ସ୍ୱାମୀ କୌଣସି ସ୍ଥାନକୁ ଯାଇଥିଲେ। ମୁଁ ନବବିବାହିତା, ତେଣୁ ମୁଁ ପ୍ରତିଦିନ ଭଲ ପୋଷାକ ପିନ୍ଧୁଥିଲି। ଆଜି ବି ମୁଁ ଏକ ସୁନ୍ଦର ଯୋଡ଼ା ପିନ୍ଧିଥିଲି, ସଜ ହୋଇ ପ୍ରସ୍ତୁତ ଥିଲି। କିନ୍ତୁ ଯେତେବେଳେ ମୋ ସ୍ୱାମୀ ଅର୍ଣ୍ଣବ ସନ୍ଧ୍ୟାରେ ଘରକୁ ଆସିଲେ, ତାଙ୍କ ହାତରେ ଏକ ସପିଂ ବ୍ୟାଗ୍ ଥିଲା। ସେ ସପିଂ ବ୍ୟାଗକୁ ମୋ ହାତରେ ଦେଇ କହିଲେ, ତୁମ ପାଇଁ ଏକ ପୋଷାକ ଅଛି, ଏହାକୁ ପିନ୍ଧ ଏବଂ ପ୍ରସ୍ତୁତ ହୁଅ। ମୁଁ ଆଶ୍ଚର୍ଯ୍ୟ ହୋଇ ଅର୍ଣ୍ଣବକୁ ଚାହିଁ କହିଲି ଯେ ମୁଁ ପ୍ରସ୍ତୁତ ଅଛି। ସେ କହିଲେ, ମୁଁ ତୁମ ପାଇଁ ଆଣିଥିବା ପୋଷାକ ପିନ୍ଧ ଏବଂ ପ୍ରସ୍ତୁତ ହୁଅ। ମୁଁ ସପିଂ ବ୍ୟାଗ୍ ନେଇ କୋଠରୀକୁ ଆସିଲି। ମୁଁ ଯେତେବେଳେ ସେହି ପୋଷାକ ଦେଖିଲି, ମୋର ଆଖି ତଟକା ହୋଇଗଲା, କାରଣ ଏହା ଏକ ଫ୍ୟାସନେବଲ୍, ମହଙ୍ଗା ଏବଂ ଛୋଟ ପୋଷାକ। ମୁଁ କହିଲି, ଅର୍ଣ୍ଣବ, ଏହା ବହୁତ ଛୋଟ। ଅର୍ଣ୍ଣବ କହିବାକୁ ଲାଗିଲେ ଯେ ମୋ ସାଙ୍ଗଙ୍କ ଘରେ ଏକ ପାର୍ଟି ଅଛି, ତେଣୁ ଶୀଘ୍ର ପ୍ରସ୍ତୁତ ହୁଅ। ଅର୍ଣ୍ଣବଙ୍କର ଏପରି ମହଙ୍ଗା ପୋଷାକ ଆଣିବା କ'ଣ ଆବଶ୍ୟକତା ଥିଲା? ମୋ ବିବାହରେ ଅର୍ଣ୍ଣବ ମୋତେ ଏକ ପୋଷାକ ମଧ୍ୟ ଦେଇନଥିଲେ। କହୁଥିଲେ ମୋ ପାଖରେ ଟଙ୍କା ନାହିଁ ଏବଂ ବର୍ତ୍ତମାନ ଛାଡ଼, ମୁଁ ପୋଷାକ ପିନ୍ଧିଲି। ଏମିତିରେ ମୁଁ ରୂପରେ ବହୁତ ସୁନ୍ଦର ଥିଲି। ସେହି ଛୋଟ ପୋଷାକ ମୋର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଇଥିଲା। ମେକଅପ୍ ପ୍ରୟୋଗ କରିବା ପରେ ମୁଁ ମୋର କେଶ ବାନ୍ଧିବା ଆରମ୍ଭ କଲି ଏବଂ ଅର୍ଣ୍ଣବ ମୋ ରୁମ୍କୁ ଆସିଲେ। ସେ ମୋ ପାଖକୁ ଆସି ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ମୋ ଦେହକୁ ଚାହିଁଲେ ଏବଂ କହିଲେ ଯେ ଅନ୍ୟ ସବୁ ଠିକ୍ ଅଛି, କେଶ ଖୋଲା ରଖ, ତୁମେ ଆହୁରି ସୁନ୍ଦର ଦେଖାଯିବ। ମୁଁ ଅର୍ଣ୍ଣବଙ୍କ ପରାମର୍ଶକୁ ଅନୁସରଣ କଲି ଓ କେଶ ଖୋଲା ଛାଡ଼ିଲି। ମୁଁ ମୋର କେଶକୁ ସଜାଡ଼ି ଆଲମାରିରୁ ଏକ ବଡ଼ ଓଢ଼ଣୀ ବାହାର କରିବାକୁ ଲାଗିଲି, ଯାହାଦ୍ୱାରା ମୁଁ ନିଜକୁ ଗୁଡ଼ାଇ ପାରିବି। ଏହା ଦେଖି ଅର୍ଣ୍ଣବ ତୁରନ୍ତ ମୋତେ ବାଧା ଦେଲେ ଓ କହିଲେ, ତୁମେ କ'ଣ କରୁଛ? ଏତେ ସୁନ୍ଦର ପୋଷାକର ପୂରା ଲୁକ୍ ନଷ୍ଟ ହୋଇଯିବ। ମୁଁ କହିଲି, ଅର୍ଣ୍ଣବ, ମୁଁ ଏହିପରି ବାହାରକୁ ଯାଇପାରିବି ନାହିଁ। ତୁମେ ନିଜେ ଦେଖ, ପୋଷାକ ବହୁତ ଟାଇଟ୍ ଏବଂ ଛୋଟ। ଅର୍ଣ୍ଣବ କହିଲେ, ମୋ ସହିତ ଯୁକ୍ତିତର୍କ କର ନାହିଁ। ମୋର ବନ୍ଧୁ କାର୍ ପଠାଇଛି, ତୁମେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଅଳ୍ପ ସମୟ ମଧ୍ୟରେ କେହି ଜଣେ ଅର୍ଣ୍ଣବଙ୍କ ନମ୍ବରକୁ କଲ୍ କଲେ। ଅର୍ଣ୍ଣବ କହିଲେ, ହଁ, ଆମେ ପ୍ରସ୍ତୁତ ଅଛୁ। ତାପରେ ମୋତେ କହିଲେ, ଚାଲ, ଡ୍ରାଇଭର ଆସିଲାଣି। ଅର୍ଣ୍ଣବ ଜଣେ ମଧ୍ୟବିତ୍ତ ପରିବାରର ବ୍ୟକ୍ତି। ମୁଁ ମଧ୍ୟ ସମାନ ପରିବାରରେ ଥିଲି। ମୁଁ ଜାଣିଥିଲି ମୋ ସ୍ୱାମୀ ଅର୍ଣ୍ଣବ ଅଧିକ ଟଙ୍କା ରୋଜଗାର କରନ୍ତି ନାହିଁ। ତାଙ୍କର ବଡ଼ ଗାଡ଼ି ନଥିଲା। ତାଙ୍କ ପାଖରେ କେବଳ ଏକ ପୁରୁଣା ବାଇକ୍ ଥିଲା। ଘର ମଧ୍ୟ ଛୋଟ ଥିଲା। ବିବାହର ରାତିରେ ସେ ମୋତେ କହିଥିଲେ ଯେ ତାଙ୍କର ଦରମା କେବଳ ଏତିକି ଥିଲା ଯେ ଏହା ମାସକ ପୂର୍ବରୁ ଶେଷ ହେବ ଏବଂ ମୁଁ ମଧ୍ୟ ବିବାହର ସେହି ଦିନଗୁଡ଼ିକରେ ଅର୍ଣ୍ଣବକୁ କୌଣସି ଖର୍ଚ୍ଚ କରାଇ ନାହିଁ। ମୁଁ ଏକୁଟିଆ ରହୁଥିଲି ଏବଂ ଏକ ଛୋଟ ଫ୍ଲାଟରେ। ମୋର ବିବାହର ପରଦିନ ମୁଁ ରୋଷେଇ ଘରର ଦାୟିତ୍ୱ ନେଇଥିଲି। ଅର୍ଣ୍ଣବ ମୋତେ କହୁଥିଲେ ଯେ ବିବାହରେ ବହୁତ ଟଙ୍କା ଖର୍ଚ୍ଚ ହୋଇଛି, ସେଥିପାଇଁ ମୁଁ ତୁମ ପାଇଁ ପୋଷାକ କିଣିନଥିଲି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ଯେତେବେଳେ ଅର୍ଣ୍ଣବଙ୍କର କୌଣସି ସୁବିଧା ନଥିଲା, ତେବେ ଏତେ ମହଙ୍ଗା ପୋଷାକ କିଣିବାର ଆବଶ୍ୟକତା କ'ଣ? ତାହା ମଧ୍ୟ ଏକ ପାର୍ଟିକୁ ଯିବାକୁ। କିନ୍ତୁ ସେ ମୋ ପାଇଁ ଏକ ମହଙ୍ଗା ପୋଷାକ ଆଣିଥିଲେ। ଏହାର ମୂଲ୍ୟ ଅତି କମ୍ରେ 20,000 ରୁ 25,000 ଟଙ୍କା ଥିଲା। ଏତେ ଖର୍ଚ୍ଚ କରିବାର ଆବଶ୍ୟକତା ଥିଲା କି? କିଛି ସମୟ ପରେ ଅର୍ଣ୍ଣବଙ୍କ ସାଙ୍ଗଙ୍କ ଡ୍ରାଇଭର
ସେଠାରେ ପହଞ୍ଚିଥିଲେ। ଆମେ ଦୁହେଁ କାରରେ ବସିଥିଲୁ। ସେହି କାରଟି ଏକ ସୁନ୍ଦର ଅଞ୍ଚଳର ଏକ ବଡ଼ ବଙ୍ଗଳା ସାମ୍ନାରେ ଛିଡ଼ା ହୋଇଥିଲା। ଆମେ ପହଞ୍ଚିବା ମାତ୍ରେ ଚୌକିଦାର କବାଟ ଖୋଲିଥିଲେ। ପାର୍କିଂ କ୍ଷେତ୍ରରେ ସେତେବେଳେ 4ଟି ଯାନ ପୂର୍ବରୁ ଉପସ୍ଥିତ ଥିଲା ଏବଂ ପଞ୍ଚମଟି ଆମର ଥିଲା। ପାର୍ଶ୍ୱରେ ଏକ ବଗିଚା ମଧ୍ୟ ଅଛି। ମୂଲ୍ୟବାନ ଏବଂ ସୁନ୍ଦର ଫୁଲ ଗଛ ସେଠାରେ ଥିଲା, କିନ୍ତୁ ସେତେ ଅଧିକ ଲୋକ ନଥିଲେ ଯେମିତି ପାର୍ଟିରେ ଥାଏ। ମୋ ହାତ ଧରି ଅର୍ଣ୍ଣବ ବଙ୍ଗଳା ଭିତରକୁ ନେଇଗଲେ। ମୋର ପୋଷାକ ବହୁତ ଟାଇଟ୍ ଥିଲା ଏବଂ ଏଥିରେ ଅସୁବିଧା ହେଲା ଯେ ଏହାର ଧୂପଟା ମଧ୍ୟ ନଥିଲା। ଭିତରକୁ ଯିବା ମାତ୍ରେ ମୁଁ ପୁରୁଷଙ୍କ ବ୍ୟତୀତ ଅନ୍ୟ କାହାକୁ ଦେଖିଲି ନାହିଁ। ମୋ ବ୍ୟତୀତ ଅନ୍ୟ କୌଣସି ମହିଳା ନଥିଲେ। ଏହା ଦେଖିବା ପରେ ମୁଁ ବହୁତ ନର୍ଭସ୍ ଥିଲି। ଏହା କି ପ୍ରକାରର ପାର୍ଟି ଥିଲା ଯେଉଁଠାରେ ସମସ୍ତ ପୁରୁଷ ଥିଲେ, କୌଣସି ମହିଳା ନଥିଲେ ଏବଂ ଏହା କେବଳ ଏକ ପୁରୁଷ ପାର୍ଟି ଥିଲା। ତେବେ ଅର୍ଣ୍ଣବ ମୋତେ କାହିଁକି ଏଠାକୁ ଆଣିଥିଲେ? ସେହି ଶକ୍ତିଶାଳୀ ବ୍ୟକ୍ତିଙ୍କୁ ଦେଖି ମୁଁ ସମ୍ପୂର୍ଣ୍ଣ ଭାବେ ଅର୍ଣ୍ଣବଙ୍କ ସହିତ ରହିଲି। ମୁଁ କହିଲି, ଅର୍ଣ୍ଣବ, ଏଠାରେ କୌଣସି ମହିଳା ନାହାନ୍ତି। ମୋତେ ଭୟ ଲାଗୁଛି। ସେ କହିବା ଆରମ୍ଭ କଲେ ଯେ ସେମାନେ ବିବାହିତ ନୁହନ୍ତି, ତେଣୁ ତାଙ୍କ ପତ୍ନୀ କେଉଁଠୁ ଆସିବେ। ଅର୍ଣ୍ଣବ ମୋତେ ତାଙ୍କ ସାଙ୍ଗମାନଙ୍କ ସହିତ ପରିଚିତ କରାଇବା ଆରମ୍ଭ କଲେ। ମୁଁ ସେତେବେଳେ ଆଶ୍ଚର୍ଯ୍ୟ ହୋଇଗଲି ଯେତେବେଳେ ଅର୍ଣ୍ଣବ ମୋତେ ତାଙ୍କ ସାଙ୍ଗମାନଙ୍କ ସହିତ ପରିଚିତ କରାଇଲେ ଏବଂ ସେମାନେ ହାତ ମିଳାଇବା ବାହାନାରେ କରି ମୋତେ ଛୁଇଁବାକୁ ଲାଗିଲେ। ଏହା ଦେଖିବା ପରେ ମୁଁ ପଛକୁ ଫେରିଗଲି। ଅର୍ଣ୍ଣବଙ୍କ ସାଙ୍ଗମାନେ ମଧ୍ୟ ଭଲ ଦେଖାଯାଉନଥିଲେ। ସମସ୍ତେ ମୋତେ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଚାହିଁ ରହିଥିଲେ। ସେମାନଙ୍କ ଆଖିରେ ଏକ ଅଦ୍ଭୁତ ଝଲକ ଦେଖାଯାଉଥିଲା। ମୋ ଦେହ ଉପରେ ପିମ୍ପୁଡ଼ି ଚାଲିବା ପରି ଅନୁଭବ ହେଲା। ମୋର ହୃଦୟ ବହୁତ ନର୍ଭସ୍ ହେବାକୁ ଲାଗିଲା ଏବଂ ମୁଁ ଏତେ ଚିନ୍ତିତ ଅନୁଭବ କଲି ଯେ ମୁଁ ସେହି ଘରୁ ବାହାରକୁ ଯିବାକୁ ଚାହୁଁଥିଲି। ସେହି ସମୟରେ ସେଠାରେ 10 ଜଣ ପୁରୁଷ ଥିଲେ ଏବଂ ସମସ୍ତ 10 ଜଣଙ୍କ ହାତରେ ଏକ ଗ୍ଲାସ୍ ବ୍ରାଉନ୍ ରଙ୍ଗର ସରବତ ଥିଲା। ସମସ୍ତଙ୍କ ଆଖି ଲାଲ ରଙ୍ଗରେ ପରିଣତ ହେଉଥିଲା। ଏହିପରି ଅନୁଭବ ହେଉଥିଲା ଯେପରି ସେମାନେ ନିଶାସକ୍ତ ଅବସ୍ଥାରେ ଅଛନ୍ତି। ମୁଁ ବହୁତ ନର୍ଭସ୍ ଥିଲି। ତେଣୁ ମୁଁ ଅର୍ଣ୍ଣବଙ୍କ ପଛରେ ଠିଆ ହୋଇ କହିଲି, ଅର୍ଣ୍ଣବ, ମୁଁ ଏଠାରେ ରହିବାକୁ ଚାହେଁ ନାହିଁ। ତୁମେ ମୋତେ ଘରେ ଛାଡ଼ିଦିଅ। ସେ କହିବାକୁ ଲାଗିଲେ, ତୁମର କ'ଣ ହୋଇଛି? ଝିଅମାନେ କ'ଣ ପୁଅମାନଙ୍କ ସମାବେଶକୁ ଯାଆନ୍ତି ନାହିଁ? ଏହା ମୋତେ ଭଲ ଲାଗେ ନାହିଁ ଏବଂ ମୁଁ ଭୟଭୀତ ଝିଅମାନଙ୍କୁ ଘୃଣା କରେ। ମୁଁ ଶୀତଳ ନିର୍ଭୟ ଝିଅମାନଙ୍କୁ ପସନ୍ଦ କରେ ଯେଉଁମାନେ ପ୍ରତ୍ୟେକ ସମାବେଶକୁ ଯାଇ ଉପଭୋଗ କରିପାରିବେ। ତେଣୁ ଡରକୁଳି ଝିଅମାନଙ୍କ ପରି ଅଭିନୟ ବନ୍ଦ କର। ଏହା କହି ସେ ମୋତେ ଆଲିଙ୍ଗନ କରି ମୋତେ ତାଙ୍କ ପଛକୁ ଘୁଞ୍ଚାଇ ଦେଲେ। ମୁଁ ଅର୍ଣ୍ଣବଙ୍କ ମନୋଭାବ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ମୋ ଆଖି ଲୁହରେ ଭରିଗଲା ଏବଂ ମୁଁ କାନ୍ଦିବା ପୂର୍ବରୁ ଅର୍ଣ୍ଣବଙ୍କର ଜଣେ ବନ୍ଧୁ ମୋ ଆଡ଼କୁ ଯାଇ କହିଲେ, ଭାଉଜ, ତୁମେ କାହିଁକି ଚିନ୍ତିତ ହେଉଛ? ମୋ ପତ୍ନୀ ଅନ୍ୟ ସହରରେ ଥିବା ପିତାମାତାଙ୍କ ଘରକୁ ଯାଇଛନ୍ତି। ସାଙ୍ଗମାନେ ସବୁ ଅବିବାହିତ। 1 କିମ୍ବା 2 ବର୍ଷ ଅପେକ୍ଷା କର। ସମସ୍ତେ ବିବାହ କରିବେ ଏବଂ ସେମାନଙ୍କର ପତ୍ନୀ ମଧ୍ୟ ରହିବେ। ବର୍ତ୍ତମାନ ଯଦି ଆମର ପତ୍ନୀ ନାହାନ୍ତି, ତେବେ ଆମେ କ'ଣ କରିବା? ଆମେ ଆପଣଙ୍କ ପାଇଁ ବହୁତ ଭଲ ବ୍ୟବସ୍ଥା କରିଛୁ। ତାଙ୍କର କହିବା ଶୈଳୀ ଉପହାସ କରୁଥିଲା। ତାପରେ ସେ ଅର୍ଣ୍ଣବଙ୍କୁ କହିଲେ, ଆସ ଅର୍ଣ୍ଣବ, ଡ୍ରଇଂ ରୁମ୍କୁ ଯିବା। ଖାଦ୍ୟ ପ୍ରସ୍ତୁତ। ମୁଁ ଅର୍ଣ୍ଣବଙ୍କ ହାତକୁ ଜୋରରେ ଧରି ଡ୍ରଇଂ ରୁମ୍ ଟେବୁଲ ପାଖରେ ପହଞ୍ଚିଲି। ସେଠାରେ ବିଭିନ୍ନ ପ୍ରକାରର ଖାଦ୍ୟ ରଖାଯାଇଥିଲା ଏବଂ ମୁଁ ଅର୍ଣ୍ଣବଙ୍କ ପାଖରେ ଚେୟାରରେ ବସିଲି। ଅର୍ଣ୍ଣବଙ୍କ ଅନ୍ୟ ସାଙ୍ଗମାନେ
ମଧ୍ୟ ଅନ୍ୟ ଚେୟାରରେ ବସିଲେ। ଯାହାର ଘରେ ପାର୍ଟି ଅନୁଷ୍ଠିତ ହେଉଥିଲା ସେ ମୋ ଥାଳିରେ ବିଭିନ୍ନ ପ୍ରକାରର ଖାଦ୍ୟ ଆଣି ପରସିଲେ ଏବଂ କହିଲେ, ଭାଉଜ, ଏହାକୁ ମଧ୍ୟ ଖାଇବାକୁ ଚେଷ୍ଟା କର। ଏହା ମଧ୍ୟ ଖାଆନ୍ତୁ ଏବଂ ଦେଖନ୍ତୁ, ଖାଦ୍ୟ ପ୍ରକୃତରେ ବହୁତ ଭଲ। ଖାଦ୍ୟ ବହୁତ ସ୍ୱାଦିଷ୍ଟ ଥିଲା ଏବଂ ମୁଁ ବହୁତ ଭୋକିଲା ଥିଲି। ଆଶ୍ଚର୍ଯ୍ୟଜନକ କଥା ହେଲା ଯେ ମୁଁ ଯେତେ ଯେତେ ଖାଉଥିଲି ମୋ ଆଖି ବନ୍ଦ ହେବାକୁ ଲାଗିଲା ଏବଂ ଖାଇବା ସମୟରେ ମୋତେ ଲାଗିଲା ଯେପରି ମୁଁ ଏଠାରେ ଶୋଇପଡ଼ିବି। ମୁଁ ନିଶା ଆଖିରେ ଅର୍ଣ୍ଣବକୁ ଚାହିଁଲି, ଯିଏ ମୋତେ ଗୋଟିଏ ବଦଳରେ 4 କିମ୍ବା 5 ବୋଲି ମନେ ହେଉଥିଲେ। ମୁଁ କହିଲି, ଅର୍ଣ୍ଣବ, ଏବେ ଘରକୁ ଯିବା। ମୁଁ ନିଦ୍ରା ଅନୁଭବ କରୁଛି। ସେ ହଁ କହିଲେ, ଚାଲ ଯିବା। ଏହା କହି ମୁଁ ମୋ ଚେୟାରରୁ ଠିଆ ହେବା ମାତ୍ରେ ମୁଁ ଛିଡ଼ା ହୋଇ ଅର୍ଣ୍ଣବଙ୍କ କୋଳରେ ପଡ଼ିଗଲି। ସକାଳେ ମୋ ଆଖି ଖୋଲିବା ପାଇଁ 1 ମିନିଟ୍ ସମୟ ଲାଗିଲା। ଯେତେବେଳେ ମୁଁ ଆଖି ଖୋଲିଲି ମୋ ମୁଣ୍ଡ ଭୟଙ୍କର ଭାବରେ ବୁଲୁଥିଲା। ମୁଁ ବହୁତ କଷ୍ଟରେ ଆଖି ଖୋଲି ମୋ ରୁମ୍ରେ ଉପସ୍ଥିତ ଥିଲି। ମୁଁ ତଥାପି ସେହି ଛୋଟ ପୋଷାକରେ ଥିଲି, ଯାହା ମୋତେ ମୋ ଅସ୍ତିତ୍ୱ ଉପରେ ଖରାପ ଆଘାତ କରୁଥିଲା। ମୁଁ ବହୁତ କଷ୍ଟରେ ବସିବାକୁ ଚେଷ୍ଟା କଲି। ମୋତେ ଲାଗିଲା ଯେମିତି ମୋର ଅସ୍ତିତ୍ୱ ମୋତେ ସମର୍ଥନ କରୁନାହିଁ। ମୋ ଦେହରେ ଯନ୍ତ୍ରଣା ହେଉଥିଲା। ମୁଁ ଜାଣିନାହିଁ କାହିଁକି ମୋ ମନ ଏତେ ଭାଙ୍ଗିଗଲା ପରି ଲାଗୁଥିଲା। ମୁଁ ମୋ ଭିତରେ ଏକ ଅଦ୍ଭୁତ ଦୁର୍ବଳତା ଅନୁଭବ କରୁଥିଲି। ମୋର ସମସ୍ତ ଅଳଙ୍କାର ଖୋଲାଯାଇଥିଲା ଏବଂ ହାତରେ ଯେଉଁଠାରେ ମୁଁ ଚୁଡ଼ି ପିନ୍ଧୁଥିଲି ସେଠାରେ ଘା ଏବଂ କ୍ଷତ ଚିହ୍ନ ରହିଥିଲା। ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଚେତନା ଫେରି ପାଇନଥିଲି। ସେତେବେଳେ ଅର୍ଣ୍ଣବ ଦ୍ୱିଧାବୋଧ ଭାବେ ଜଳଖିଆ ନେଇ ରୁମ୍ ଭିତରକୁ ଆସିଲେ ଓ ବହୁତ ଖୁସି ଲାଗୁଥିଲେ। ସେ ମୋତେ କହିଲେ, ଦେଖ, ଜଳଖିଆ ପାଇଁ ମୁଁ ଆମଲେଟ୍ ଏବଂ ରୁଟି ଆଣିଛି। ମୁଁ କହିଲି, ଜାଣିନାହିଁ ମୋ ଦେହରେ ଏତେ ଯନ୍ତ୍ରଣା କାହିଁକି। ମୋର କଥାବାର୍ତ୍ତାରେ ଚିନ୍ତିତ ହେବା ପରିବର୍ତ୍ତେ ସେ ହସିବାକୁ ଲାଗିଲେ ଏବଂ କହିଲେ, ତୁମ ଗତ ରାତିରେ ବହୁତ ସୁନ୍ଦର ଦେଖାଯାଉଥିଲ ଏବଂ ତୁମେ ମଧ୍ୟ ମୋ ଉପରେ ଚେତାଶୂନ୍ୟ ହୋଇ ପଡ଼ିଥିଲ। ସେଥିପାଇଁ ମୁଁ ଘରକୁ ଆସିବା ମାତ୍ରେ ତୁମ ପ୍ରତି ମୋର ଉଦ୍ଦେଶ୍ୟ ନଷ୍ଟ ହୋଇଗଲା। ଅର୍ଣ୍ଣବ ବହୁତ ଭଲ ମନୋଭାବରେ ଥିଲେ। ମୋ ଆଖି ସ୍ୱୟଂଚାଳିତ ଭାବରେ ଖସିଗଲା। ସେ କହିଥିଲେ, ତୁମର ଜଳଖିଆ ଅଛି। ମୁଁ ତୁମ ପାଇଁ ଯନ୍ତ୍ରଣା ଔଷଧ ଏବଂ ଗରମ ଚା' ଆଣିଛି। ତେବେ ଏହି ଯନ୍ତ୍ରଣା ମଧ୍ୟ ଅଧଘଣ୍ଟା ମଧ୍ୟରେ ଦୂର ହୋଇଯିବ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ଏହିସବୁ ଦିନରେ ଅର୍ଣ୍ଣବ ମୋ ସହିତ କେବେ ବି ଏମିତି ପ୍ରେମ ବ୍ୟକ୍ତ କରିନଥିଲେ। କିନ୍ତୁ ମୋ ଦେହ ସାରା କ୍ଷତ ସୃଷ୍ଟି ହୋଇଥିଲା। ଯାହା ହେଉ, ପରଦିନ ପର୍ଯ୍ୟନ୍ତ ମୁଁ ଠିକ୍ ହୋଇଯାଇଥିଲି। ମୁଁ ଜାଣିନଥିଲି ଯେ ଏହି ଘଟଣା ପ୍ରତିଦିନ ଜାରି ରହିବ। ଆସନ୍ତା ଶନିବାର ପୁଣି ଅର୍ଣ୍ଣବ ଏକ ନୂତନ ପୋଷାକ ଆଣିଲେ। ସେ କହିଲେ, ପ୍ରସ୍ତୁତ ହୁଅ, ବନ୍ଧୁଙ୍କ ଘରେ ଏକ ପାର୍ଟିକୁ ଯିବାକୁ ପଡ଼ିବ ଏବଂ ତାପରେ ସେହି ବନ୍ଧୁଙ୍କ ବଙ୍ଗଳାକୁ ନେଇଗଲେ। ଏଥର ତାଙ୍କ ସାଙ୍ଗମାନେ ମୋ ସହିତ ପୂର୍ବ ଅପେକ୍ଷା ଅଧିକ ଦ୍ୱିଧାବୋଧ ହୋଇ କଥା ହେବାକୁ ଲାଗିଲେ। ଭାଉଜ, ଆମେ ତୁମର ସୌନ୍ଦର୍ଯ୍ୟରେ ପାଗଳ ହୋଇଗଲୁ। ଅର୍ଣ୍ଣବ ତୁମ ପରି ପତ୍ନୀ ପାଇ ବହୁତ ଭାଗ୍ୟବାନ। ମୁଁ ଅର୍ଣ୍ଣବଙ୍କ ସାଙ୍ଗମାନଙ୍କଠାରୁ ଏପରି ପ୍ରଶଂସା ଶୁଣି ଖରାପ ଲାଗିଲା। ମୁଁ କ୍ରୋଧରେ ତାଙ୍କ ଆଡ଼କୁ ଚାହିଁଲି। ସେମାନେ ଅଜବ ହସ ହସିବା ଆରମ୍ଭ କଲେ। ମୁଁ ଭାବିଥିଲି ଘରକୁ ଯିବା ମାତ୍ରେ ମୁଁ ଅର୍ଣ୍ଣବକୁ କହିବି ଯେ ପୁଣି କେବେ ତାଙ୍କ ସାଙ୍ଗମାନଙ୍କ ଘରକୁ ଯିବି ନାହିଁ। ମୁଁ ଏହି ପ୍ରକାରର ପୁରୁଷମାନଙ୍କୁ ପସନ୍ଦ କରେ ନାହିଁ। ସେମାନଙ୍କ ଥଟ୍ଟା ଆଦୌ ପସନ୍ଦ ନଥିଲା। ଏଥର ମଧ୍ୟ ମୋ ସହିତ ସମାନ ଘଟଣା ଘଟିଲା। ମୁଁ ଖାଦ୍ୟ ଖାଇବା ମାତ୍ରେ ଆଖି ବନ୍ଦ ହୋଇଗଲା। ମୁଁ ଶୋଇପଡ଼ିଲି। ତାପରେ ମୁଁ ଚେତାଶୂନ୍ୟ ହୋଇଗଲି। ପରଦିନ ମୁଁ ପୁଣି ଯନ୍ତ୍ରଣା ଅନୁଭବ କଲି। କିନ୍ତୁ ମୁଁ ଗୋଟିଏ ଜିନିଷ ଦେଖିଲି ଯେ ଅର୍ଣ୍ଣବ ବହୁତ ଖୁସି ଥିଲେ ଏବଂ ଘରେ ଫଳ ଆଣିବା ମଧ୍ୟ ଆରମ୍ଭ କରିଥିଲେ।
ସେ ମଧ୍ୟ ବହୁତ ଟଙ୍କା ଖର୍ଚ୍ଚ କରୁଥିଲେ। ଯଦିଓ ତାଙ୍କର ଦରମା ସେତେ ଅଧିକ ନଥିଲା, ତେବେ ସେ କିପରି ଦୈନନ୍ଦିନ ବ୍ୟୟବହୁଳ ଜୀବନଯାପନ କରୁଥିଲେ। ଘରକୁ ଆସିବା ବେଳେ ସେ ପ୍ରତିଦିନ ତାଙ୍କ ସହିତ ଭଲ ହୋଟେଲ ଖାଦ୍ୟ ଆଣି ଆସୁଥିଲେ ଏବଂ ମୋତେ କହୁଥିଲେ, ତୁମକୁ ରୋଷେଇ କରିବା ଆବଶ୍ୟକତା ନାହିଁ। ରାନ୍ଧିବା ଯୋଗୁଁ ତୁମର ସୌନ୍ଦର୍ଯ୍ୟ କ୍ଷୀଣ ହୋଇଯାଉଛି। ବେଳେବେଳେ ମୁଁ ଅର୍ଣ୍ଣବଙ୍କ କଥା ଦ୍ୱାରା ପ୍ରଭାବିତ ହେଉଥିଲି ଓ ବେଳେବେଳେ ଅଜବ ମଧ୍ୟ ଲାଗୁଥିଲା। ମୁଁ କହିଲି, ଘରର ପ୍ରତ୍ୟେକ ମହିଳା କାମ କରୁଛନ୍ତି। ମୁଁ ମଧ୍ୟ ଘର କାମ କରିବାକୁ ପସନ୍ଦ କରେ। ମୋତେ ତୁମ ପାଇଁ ଖାଦ୍ୟ ରାନ୍ଧିବାକୁ ଦିଅ ଏବଂ ତୁମର କାମ କରିବାକୁ ଦିଅ। ସେ କହିଲେ, ନା, ତୁମେ କେବଳ ତୁମର ଦେହର ଯତ୍ନ ନିଅ, ସୌନ୍ଦର୍ଯ୍ୟ ବୃଦ୍ଧି କର, ନିଜକୁ ସଜାଅ। ତୁମେ ଜାଣିନାହଁ ତୁମର ସୌନ୍ଦର୍ଯ୍ୟ ମୋ ପାଇଁ କେତେ ମୂଲ୍ୟବାନ। ମୋ ହାତ ଧରି ପ୍ରେମପୂର୍ଣ୍ଣ କଥାବାର୍ତ୍ତା କରିବା ଆରମ୍ଭ କରି କହିଲେ, ତୁମକୁ ପାଇବା ପାଇଁ ମୁଁ କେତେ ପାମ୍ପଡ଼ ବେଲିଛି, ତୁମେ ଜାଣ କି? ମୁଁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି, କାରଣ ଆମର ସମ୍ପର୍କ ଏକ ବିବାହ ମଧ୍ୟସ୍ଥି ମାଉସୀ ମାଧ୍ୟମରେ ହୋଇଥିଲା, ଯିଏ ସମ୍ପର୍କକୁ ସୁଗମ କରିଥିଲେ। ବିବାହ ପୂର୍ବରୁ ମୁଁ ଅର୍ଣ୍ଣବଙ୍କୁ କେବେ ଦେଖିନଥିଲି। ମୁଁ କହିଲି, ଏହାର ଅର୍ଥ କ'ଣ? ସେ ମୋ କଥାକୁ ହସିବାକୁ ଲାଗିଲେ ଏବଂ କହିଲେ, ମୁଁ ଦିନେ ତୁମକୁ ବଜାରରେ ଦେଖିଥିଲି ଏବଂ ତୁମକୁ ଦେଖିବା ମାତ୍ରେ ଭଲ ପାଇଥିଲି। ସେଠାରୁ ତୁମକୁ ଅନୁସରଣ କରିବା ଆରମ୍ଭ କଲି। ମୁଁ ତୁମ ଘରକୁ ଦେଖିଲି ଏବଂ ଅନୁଭବ କଲି ତୁମ ମା ତୁମ ପାଇଁ ସମ୍ପର୍କ ଖୋଜୁଛନ୍ତି। ବିଶ୍ୱାସ କର, ଏହା ଶୁଣିବା ପରେ ମୁଁ ବହୁତ ଡରି ଯାଇଥିଲି ଯେ କାଳେ ତୁମକୁ ହରାଇ ବସିବି। ତାପରେ ମୁଁ ଦେଖିଲି ଜଣେ ସମ୍ପର୍କୀୟ ମଧ୍ୟସ୍ଥି ମାଉସୀ ତମ ଘରୁ ବାହାରକୁ ଆସିଲେ। ତାଙ୍କୁ କହିଲି, ଯଦି ସେ ମୋତେ ତୁମ ସହ ସମ୍ପର୍କ ସ୍ଥାପନ କରନ୍ତି, ମୁଁ ତାଙ୍କୁ ଭଲ ପରିମାଣର ଅର୍ଥ ଦେବି। ସେ ମୋ କଥା ମାନିଗଲେ ଏବଂ ଏହିପରି ମୁଁ ତୁମ ସହିତ ସମ୍ପର୍କ ସ୍ଥାପନ କଲି। ମୁଁ ଅର୍ଣ୍ଣବଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ଆଖିରେ ଖୋଲି ଚାହିଁ ରହିଲି। ମୁଁ ଜାଣିନଥିଲି ଯେ ମୋ ସ୍ୱାମୀ ମୋତେ ଆଗରୁ ଭଲ ପାଉଥିଲେ। ଭଲ ପାଇବା ପାଇଁ ସେ ମୋ ପାଇଁ ଏତେ କିଛି କଲେ। ମୋ ହୃଦୟରେ ଅର୍ଣ୍ଣବଙ୍କ ପ୍ରତି ପ୍ରଶଂସା ଓ ପ୍ରେମ ବଢ଼ିଗଲା। କିନ୍ତୁ ମୁଁ ଜାଣିନଥିଲି ଯେ ସତ୍ୟ ଅନ୍ୟ କିଛି ଅଟେ। ଏହି ଶନିବାର ଦିନ ଯେତେବେଳେ ଅର୍ଣ୍ଣବ ମୋ ପାଇଁ ଦାମୀ ପୋଷାକ ଆଣିଥିଲେ, ମୁଁ କହିଲି, ନା, ମୁଁ ତୁମର କୌଣସି ବନ୍ଧୁଙ୍କ ପାର୍ଟିକୁ ଯିବି ନାହିଁ। ମୋର କଥା ଶୁଣି ତାଙ୍କ ମୁଖ ପରିବର୍ତ୍ତନ ହୋଇଗଲା। ହସ ହଜିଯାଇଥିଲା ଏବଂ ମୁହଁରେ କ୍ରୋଧ ଥିଲା। ସେ କହିଲେ, ତୁମେ ସେହି ଲୋକମାନଙ୍କ ଦ୍ୱାରା କ'ଣ ଅସୁବିଧା ହେଉଛି? ତୁମକୁ ବହୁ ସ୍ନେହ ଓ ଇଚ୍ଛା ସହିତ ଡାକୁଛନ୍ତି। ମୁଁ କହିଲି, ମୁଁ ଯିବାକୁ ଚାହୁଁନାହିଁ। ମୁଁ ଜାଣିନାହିଁ ସେମାନେ ମୋତେ କେଉଁ ପ୍ରକାରର ଖାଦ୍ୟ ଦିଅନ୍ତି। ମୁଁ ଖାଇବା ମାତ୍ରେ ଶୋଇପଡ଼େ ଏବଂ ସକାଳେ ମୁଁ ଅତ୍ୟନ୍ତ ଖରାପ ଅବସ୍ଥାରେ ଥାଏ। 2 ଦିନ ପର୍ଯ୍ୟନ୍ତ ଠିକ୍ରେ ଚାଲି ବି ପାରେନି। ସେଠାରେ ତ କେବଳ ପୁରୁଷମାନେ ଥାଆନ୍ତି। ସେଠାରେ ମୋର କାମ କ'ଣ? ତୁମେ ସେଠାକୁ ଯିବାକୁ ଚାହୁଁଛ। ଯଦି ତୁମେ ତୁମର ସାଙ୍ଗମାନଙ୍କ ସହିତ ସମୟ ବିତାଇବାକୁ ଚାହୁଁଛ, ତେବେ ଯାଅ, କିନ୍ତୁ ମୁଁ ଯିବି ନାହିଁ। ଏହା କହି ମୁଁ ମୋ ବିଛଣାରେ ବସିଗଲି। ମୁଁ ଜାଣିନଥିଲି ଯେ ମୋର ଅସ୍ୱୀକାର ମୋତେ ଏତେ ମହଙ୍ଗା ହୋଇପାରେ। ଅର୍ଣ୍ଣବ ବହୁତ କ୍ରୋଧରେ ମୋ ପାଖକୁ ଆସିଲେ। ସେ ଆସି ମୋ ବାହୁକୁ ଜୋରରେ ଭିଡ଼ି ଧରି କହିଲେ, ତମେ ଏପର୍ଯ୍ୟନ୍ତ ମୋର ସର୍ବୋତ୍ତମ ପ୍ରେମ ଦେଖିଛ। ଭଲ ହେବ, କେବଳ ମୋ ପ୍ରେମକୁ ଦେଖ। ଏହାକୁ ଅସ୍ୱୀକାର କର ନାହିଁ। ଯଦି ତୁମେ କୌଣସି କଥାକୁ ଅସ୍ୱୀକାର କର, ତୁମେ ଜାଣିନାହଁ ମୁଁ କେତେ କ୍ରୋଧିତ। ପାଗଳ ବ୍ୟକ୍ତି, ଏହା କେତେ ବଡ଼ କଥା ନୁହଁ? ମୁଁ ତାଙ୍କୁ ଯାହା କହିଥିଲି, କିନ୍ତୁ ଅର୍ଣ୍ଣବଙ୍କ କ୍ରୋଧ ଏପରି ଥିଲା ସତେ ଯେପରି ସେ ପ୍ରକୃତରେ ମୋତେ ମାରିଦେବେ। ସେ ଲାଲ ଆଖିରେ ବହୁତ କ୍ରୋଧରେ ମୋ ଆଖିରେ ଚାହିଁଲେ। ମୋର ହୃଦୟ ମୋ ସ୍ୱାମୀଙ୍କ ଏହି ରୂପ ଦେଖିବା ପରେ ଥରି ଉଠିଲା। ମୁଁ ଆଉ କୌଣସି ଆପତ୍ତି କଲି ନାହିଁ ଏବଂ ସେଠାକୁ ଗଲି। କିନ୍ତୁ ମୋତେ ଏସବୁ ପସନ୍ଦ ଲାଗିଲା ନାହିଁ। ମୁଁ ଜାଣେ ନାହିଁ କାହିଁକି।
ଏ ଟେବୁଲରେ ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ କିଛି ଭଲ ଲାଗୁନଥିଲା। ମୁଁ ଆଜି ଖାଇବାକୁ ମଧ୍ୟ ଭଲ ଅନୁଭବ କଲି ନାହିଁ, କାରଣ ଏହାକୁ ଖାଇବା ପରେ ଚେତାଶୂନ୍ୟ ହେଉଥିଲି। ମୁଁ ମୋ ଥାଳିରେ ବହୁତ କମ୍ ଖାଦ୍ୟ ନେଇଥିଲି ଏବଂ ଟିକିଏ ଟିକିଏ ଖାଉଥିଲି। କିନ୍ତୁ ଅର୍ଣ୍ଣବଙ୍କ ସାଙ୍ଗଙ୍କ ଆଖି ମୋ ଉପରେ ପଡ଼ିବା ମାତ୍ରେ ସେ କହିଲେ, ଭାଉଜ, କ'ଣ ହେଲା? ତୁମେ ଠିକ୍ସେ ଖାଉନାହଁ? ମୁଁ କହିଲି, ମୋତେ ଆଜି ଭୋକ ଲାଗୁନାହିଁ। ସେ ଅର୍ଣ୍ଣବଙ୍କୁ ଏକ ଅଦ୍ଭୁତ ଅଙ୍ଗଭଙ୍ଗୀରେ ଇସାରା କରିଥିଲେ। ଏହା ଦେଖି ମୁଁ ଭୟଭୀତ ହେଲି। ଅର୍ଣ୍ଣବ ମୋର ଥାଳିଏ ଖାଦ୍ୟରେ ଭରିଦେଲେ ଏବଂ କହିଲେ, ପୂରା ଭୋଜନ ଶେଷ କର। ସେ ମୋତେ କ୍ରୋଧିତ ଆଖିରେ ଅନାଇ କହୁଥିଲେ। ମୁଁ ସେହି ଖାଦ୍ୟକୁ ବହୁତ କଷ୍ଟରେ ସମାପ୍ତ କରିଥିଲି ଏବଂ ମୁଁ ଏହାକୁ ଖାଇବା ମାତ୍ରେ ମୋର ଅବସ୍ଥା ବିଗିଡ଼ି ଯାଇଥିଲା ଏବଂ ବର୍ତ୍ତମାନ ମୁଁ ଅର୍ଣ୍ଣବଙ୍କୁ ମଧ୍ୟ ସନ୍ଦେହ କରିବା ଆରମ୍ଭ କରିଥିଲି। ପରବର୍ତ୍ତୀ ଶନିବାର ଆସିବା ପୂର୍ବରୁ ମୁଁ ନିଜକୁ ଅସୁସ୍ଥ ଅନୁଭବ କରିବାର ବାହାନା କରି ମୋର ପିତାମାତାଙ୍କ ଘରକୁ ଗଲି। ଦିନେ ମୁଁ ମୋର ସାନ ଭଉଣୀ ସହିତ ସପିଂ କରିବାକୁ ଗଲି। ସେଠାରେ ମୁଁ ଅର୍ଣ୍ଣବଙ୍କ 5 ଜଣ ବନ୍ଧୁଙ୍କୁ ଭେଟିଲି। ବାର୍ତ୍ତାଳାପ ସମୟରେ ସେ ମୋ ଭଉଣୀକୁ ବାରମ୍ବାର ଦେଖୁଥିଲେ। ସେ କହିଲେ, ଭାଉଜ, ଯଦି ଏଥର ଆମ ଘରକୁ ଆସନ୍ତି, ତେବେ ନିଶ୍ଚିତ ଭାବରେ ତମ ଭଉଣୀକୁ ସାଙ୍ଗରେ ଆଣିବ। ସେ ମଧ୍ୟ ତୁମ ପରି ବହୁତ ସୁନ୍ଦର। ମୁଁ ସେହି ଲୋକ ବିଷୟରେ ବହୁତ ଖରାପ ଅନୁଭବ କଲି। ମୋ ଭଉଣୀ ମଧ୍ୟ ତାଙ୍କ ଆଡ଼କୁ ଚାହିଁ ରହିଲା। ମୁଁ କହିଲି, ତୁମର କଥାବାର୍ତ୍ତା କରିବାର ଶୈଳୀ ଆଚରଣ ଠିକ୍ ନାହିଁ। ମୋର ସ୍ୱର କ୍ଷୀଣ ହୋଇଗଲା। ନିକଟସ୍ଥ ଲୋକମାନେ ମଧ୍ୟ ଏକତ୍ରିତ ହୋଇଥିଲେ। ଏହା ଦେଖି ଲୋକଟି ମଧ୍ୟ ରାଗିଗଲା। ସେ କହିଲା ଯେ, ତମେ ଆଚରଣର ଅର୍ଥ ଜାଣିଛ? ଆମେ ତୁମକୁ ଜଣେ ନାରୀ ଭାବରେ ଦେଖୁ ଏବଂ ସମ୍ମାନ କରୁ। ତମେ ସମ୍ମାନ ପାଇବାକୁ ଯୋଗ୍ୟ ନୁହଁ। ମୁଁ ତାଙ୍କ ଜିଭକୁ ନିୟନ୍ତ୍ରଣ କରି କଥା ହେବାକୁ କହିଲି। ସେ କହିବାକୁ ଲାଗିଲେ, କାହିଁକି ସତେ ତୁମକୁ ଏତେ କଷ୍ଟ ଦେଉଛି? ତୁମେ 2 ଟଙ୍କିଆ ମହିଳା ଏବଂ ତୁମେ ମୋତେ ଭଦ୍ର ଭାବରେ କଥା ହେବା ଶିଖାଇବ? ମୁଁ ତାଙ୍କ ଉପରେ ଏତେ ରାଗିଗଲି ଯେ ମୁଁ ତାଙ୍କ ମୁହଁରେ ଜୋରରେ ଏକ ଚାପୁଡ଼ା ଦେଲି। ସେହି ଚାପୁଡ଼ାର ଇକୋ ଶୁଣିଥିବା ଲୋକ ସେଠାରେ ଠିଆ ହୋଇଗଲେ ଏବଂ କିଛି ଲୋକ କହିବା ଆରମ୍ଭ କଲେ ଯେ ଯଦି ଏହି ବ୍ୟକ୍ତି ଆପଣଙ୍କ ସହ ଅସଦାଚରଣ କରୁଛନ୍ତି, ତେବେ ଆମେ ତୁରନ୍ତ ତାଙ୍କୁ ଉତ୍ତମ ମଧ୍ୟମ ଦେବୁ। ମୁଁ କେବଳ ତାଙ୍କ ମୁହଁ ଭାଙ୍ଗିବାକୁ ଚାହୁଁଥିଲି। ଏହି ପୁରୁଷର ଜଣେ ମହିଳାଙ୍କ ସହ କଥାବାର୍ତ୍ତା କରିବାର ଆଚରଣ ମଧ୍ୟ ନାହିଁ। ମୁଁ ଭାବିଲି, ମୁଁ ଘରକୁ ଯାଇ ଅର୍ଣ୍ଣବଙ୍କୁ ତାଙ୍କ କାର୍ଯ୍ୟ ବିଷୟରେ କହିବି। ସେହି ଲୋକମାନେ ବହୁତ ଅଭଦ୍ର ଏବଂ ସେ ମୋତେ ପ୍ରତିଦିନ ରାତିରେ ତାଙ୍କ ଘରକୁ ନେଇଯାଆନ୍ତି। ତାଙ୍କ ଆଖିରେ କୌଣସି ଭଉଣୀ କିମ୍ବା ଝିଅ ପ୍ରତି ସମ୍ମାନ ନାହିଁ। ସେଠାରେ ଠିଆ ହୋଇଥିବା ଯୁବକମାନେ ସେହି ବ୍ୟକ୍ତିଙ୍କୁ ସଠିକ୍ ଉତ୍ତମ ମଧ୍ୟମ ଦେବା ସମୟରେ ସେ କହିବା ଆରମ୍ଭ କଲେ ଯେ ଏ ଜଣେ ବଜାର ମହିଳା, ଯିଏ ବେଶ୍ୟା ଭାବରେ କାମ କରେ ଏବଂ ମୁଁ ତାଙ୍କ ଗ୍ରାହକ। ସେ କେବଳ ଏଠାରେ ଏକ ଡ୍ରାମା ତିଆରି କରୁଛନ୍ତି। ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି, ସେ ନିର୍ବୋଧ କଥା କହୁଛନ୍ତି। ଲୋକଟି କହିଲା ଯେ, ପ୍ରତି ଶନିବାର ଦିନ ତମେ କ'ଣ କରିବାକୁ ଆମ ବଙ୍ଗଳାକୁ ଆସ, ଯେତେବେଳେ ତୁମେ ଜାଣିଛ ଯେ ତୁମ ବ୍ୟତୀତ ଅନ୍ୟ କୌଣସି ମହିଳା ସେଠାରେ ନାହାନ୍ତି। ଏହାପରେ ସେହି ଲୋକଟି ମୋତେ ଯାହା କହିଲା ତା ମୋ କାନକୁ ବିସ୍ମିତ କଲା। ସେ କହିଲା, ଯଦି ତୁମେ ମୋତେ ବିଶ୍ୱାସ କରୁନାହଁ, ତେବେ ଶନିବାର ଏଥର ଆମ ଘରକୁ ଆସ ଏବଂ ମୁଁ ତୁମକୁ ଏକ ଭଲ ଶିକ୍ଷା ଦେବି। ମୁଁ ତୁମକୁ ତୁମର ପ୍ରକୃତ ସ୍ଥିତି ଦେଖାଇବି। ତୁମେ କ'ଣ? ମୋ ଭଉଣୀ ମୋ ମୁହଁକୁ ଚାହିଁ ରହିଲା ଏବଂ ମୁଁ ତାଙ୍କ କଥାରେ ପଥର ପରି ହୋଇଗଲି। ସେଠାରେ ଅନେକ ଲୋକ ମୋତେ ଅଜବ ଆଖିରେ ଚାହିଁ ରହିଥିଲେ। ସେହି ବ୍ୟକ୍ତି କ୍ରୋଧରେ ପରିପୂର୍ଣ୍ଣ ଥିଲା ଓ କଠୋର ଆଖିରେ ଅନାଇ ସେଠାରୁ ଚାଲିଗଲା। ମୋ ଭଉଣୀ ମୋ ହାତ ଧରି ମୋତେ ବଜାରରୁ ଟାଣି ଆଣିଲା। ଭଉଣୀ କହିବା ଆରମ୍ଭ କଲା, ସେ ଲୋକଟି କ'ଣ ନିର୍ବୋଧ ଥିଲା? ମୁଁ କୌଣସି ଉତ୍ତର ଦେଲି ନାହିଁ। ମୋ ମନ ଦ୍ୱନ୍ଦ୍ୱରେ ପଡ଼ିଗଲା। ମୁଁ ଏତେ ନର୍ଭସ୍ ଥିଲି ଯେ ଯଦି ମୋ ହୃଦୟରେ କିଛି ଘଟେ, ତାହା ଫାଟିଯିବ।
ମୁଁ ଅଜବ ଦୁର୍ବଳ ଅନୁଭବ କରିବାକୁ ଲାଗିଲି। ମୋ ଅବସ୍ଥା ଦେଖି ମୋ ଭଉଣୀ ମୋତେ ଘରକୁ ଆଣିଲା। କିନ୍ତୁ ସେଠାରେ ମୋତେ କୌଣସି ଶାନ୍ତି ଲାଗିଲା ନାହିଁ। ମୁଁ ସଙ୍ଗେ ସଙ୍ଗେ ମୋ ଘରକୁ ଗଲି। ମୁଁ ଯେତେବେଳେ ଘରକୁ ଆସିଲି, ଅର୍ଣ୍ଣବ ବହୁତ ଖରାପ ମନୋଭାବରେ ଥିଲେ। ସେ କହିଥିଲେ, ଯଦି ତୁମେ ତୁମର ପିତାମାତାଙ୍କ ଘରକୁ ଯିବାକୁ ଚାହୁଁଛ, ତେବେ ତୁମେ କାର୍ଯ୍ୟ ଦିନରେ ଯାଅ। ମୁଁ ଶନିବାର ଏବଂ ରବିବାର ଦିନ ଛୁଟି ପାଇଥାଏ ଏବଂ ତୁମେ ସେଠାକୁ ଯାଇ ମୋର ମୁଡ୍ ଖରାପ କରୁଛ। ମୁଁ କୌଣସି ଉତ୍ତର ଦେଇନଥିଲି, କାରଣ ମୁଁ ଯଦି କିଛି କହିଥାନ୍ତି, ସେ ମୋ ଉପରେ କ୍ରୋଧିତ ହୋଇଥାନ୍ତେ। ଏଥର ଯେବେ ଅର୍ଣ୍ଣବ ମୋତେ ତାଙ୍କ ସାଙ୍ଗ ଘରକୁ ନେଇକି ଗଲେ, ସେତେବେଳେ ଅର୍ଣ୍ଣବଙ୍କର ସେହି ସାଙ୍ଗ ସେଠାରେ ଉପସ୍ଥିତ ନଥିଲେ, ଯାହା ସହ ସେଦିନ ବଜାରରେ ଝଗଡ଼ା ହୋଇଥିଲା। ଯେମିତି ମୁଁ ଅଧା ଖାଦ୍ୟ ଖାଇଥିଲି, ମୁଁ ସଙ୍ଗେ ସଙ୍ଗେ ୱାସରୁମ୍କୁ ଗଲି। ମୁଁ ସେହି ଖାଦ୍ୟକୁ ନିଜ ଭିତରେ ହଜମ କରିବାକୁ ଚାହୁଁନଥିଲି, ତେଣୁ ମୁଁ ମୋ ଆଙ୍ଗୁଠିକୁ ମୋ ଗଳାରେ ରଖି ବାନ୍ତି କଲି। ମୁଁ ଖାଇବା ସମସ୍ତ ଜିନିଷ ବାହାରି ଆସିଲା। ତେଣୁ ଡ୍ରଗ୍ସ ମୋ ଉପରେ କୌଣସି ପ୍ରଭାବ ପକାଇ ନଥିଲା। ମୁଁ ବାହାରକୁ ଆସି ଚେତାଶୂନ୍ୟ ହେବାର ବାହାନା କଲି ଏବଂ ଅର୍ଣ୍ଣବ ମୋତେ କୋଳରେ ନେଇଗଲେ। ମୋତେ କୋଠରୀକୁ ଆଣି ଖଟ ଉପରେ ଶୋଇବାକୁ ଦେଲେ। ସେ ବର୍ତ୍ତମାନ କୋଠରୀରେ ଥିଲେ। ସେତେବେଳେ ତାଙ୍କ ସାଙ୍ଗମାନେ ମଧ୍ୟ ରୁମ୍ ଭିତରକୁ ଆସିଥିଲେ। ଅର୍ଣ୍ଣବ କହିଲେ, ଏଥର ମୁଁ ମୂଲ୍ୟ 2 ଗୁଣ ନେବି। ତୁମେମାନେ ମୋ ପତ୍ନୀଙ୍କ ସହିତ ରାତିସାରା କରୁଥିବା ଆଚରଣ ହେତୁ ସେ ଅସୁସ୍ଥ ହୋଇପଡ଼ୁଛନ୍ତି। ତୁମେମାନେ ଦେଇଥିବା ଅର୍ଥର ଅଧା ତାଙ୍କ ଔଷଧ ଏବଂ ଡାକ୍ତରଙ୍କ ଖର୍ଚ୍ଚକୁ ଯାଉଛି। ମୁଁ କ'ଣ ଲାଭ ପାଇବି? ମୋର ନିଜ ସ୍ୱାମୀ ମୋ ଦେହର ଦଲାଲ ଥିଲେ। ସ୍ୱାମୀ ହେଉଛନ୍ତି ପତ୍ନୀଙ୍କର ରକ୍ଷକ। ମନ୍ଦ ଆଖିରୁ ରକ୍ଷା କରିବା ପାଇଁ ସମ୍ପର୍କ ଭୁଲିଯାଏ। ମୋ ସହିତ ଦଲାଲି କାରବାର କରୁଥିବା ଏ କି ପ୍ରକାରର ସ୍ୱାମୀ? ସେମାନେ ମୋ ସହିତ କିଛି ଭୁଲ କରିବା ପୂର୍ବରୁ ବଙ୍ଗଳା ବାହାରେ ପୋଲିସ ଗାଡ଼ିର ଶବ୍ଦ ବାଜିବା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମୁଁ ଏଠାକୁ ଆସିବା ପୂର୍ବରୁ ପୋଲିସକୁ ସମସ୍ତ ସୂଚନା ଦେଇଥିଲି। ପୋଲିସ ଭିତରକୁ ଆସିବା ବେଳକୁ ମୁଁ ଉଠି ବସିଲି। ମୋତେ ବସିଥିବାର ଦେଖି ଅର୍ଣ୍ଣବ ଏବଂ ଅନ୍ୟ ଲୋକମାନେ ମଧ୍ୟ ଫିକା ପଡ଼ିଗଲେ। ମୁଁ ମୋ ସ୍ୱାମୀଙ୍କୁ ଗିରଫ କରାଇଲି। ତେଣୁ ସେ ଜଣେ ସୁନ୍ଦର ଝିଅକୁ ବିବାହ କରିବାକୁ ଚାହୁଁଥିଲେ, ଯେଉଁଠାରୁ ସେ ବ୍ୟବସାୟ କରି ଟଙ୍କା ରୋଜଗାର କରିପାରିବେ। ସେଥିପାଇଁ ମୋତେ ସେ ଛଳରେ ବିବାହ କରିଥିଲେ। ଅର୍ଣ୍ଣବ ଜେଲରେ ଥିଲେ ଏବଂ ସେହି ସମୟରେ ମୋର ଛାଡ଼ପତ୍ର କାଗଜପତ୍ର ଜେଲକୁ ପଠାଗଲା। ମୁଁ ଛାଡ଼ପତ୍ର ପାଇଲି, କିନ୍ତୁ ମୋର ପିତାମାତାଙ୍କ ନିକଟରେ ମୋର ଅଭିଯୋଗ ଥିଲା। ମୋର ସମ୍ପର୍କ ସ୍ଥିର କରିବା ପୂର୍ବରୁ ସେ ତାହା ଦେଖିଲେ ଯେ ପିଲାଟି ଏକୁଟିଆ ଅଛି। ମୋର କୌଣସି ଘରର ଦାୟିତ୍ୱ ନାହିଁ। ଶାଶୁ ଏବଂ ଶ୍ୱଶୁରଙ୍କଠାରୁ କୌଣସି ଅପମାନ ହେବ ନାହିଁ। କିନ୍ତୁ ଏହା ନୁହେଁ ସେ କ'ଣ କରନ୍ତି ଦେଖନ୍ତୁ। ଝିଅମାନଙ୍କର ବିବାହ କରିବା ପୂର୍ବରୁ ଆପଣଙ୍କର ଅନୁସନ୍ଧାନ ଯତ୍ନର ସହିତ କରନ୍ତୁ, ଯେପରି ଅର୍ଣ୍ଣବଙ୍କ ପରି ଜଣେ ବ୍ୟକ୍ତି ସେମାନଙ୍କ ଜୀବନରେ ପ୍ରବେଶ କରିପାରିବେ ନାହିଁ।